ଗଣ ଦୁଷ୍କର୍ମ ମାମଲାରେ ଯିଏ ଅକ୍ଷୟ ଥିଲେ ସିଏ ତାଙ୍କର କାଲି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ, ଅର୍ଥାତ୍ ସେ ଆବେଦନକୁ ରାଷ୍ଟ୍ରପତି କି ଆମର ସୁପ୍ରିମକୋର୍ଟ ଦୁଇଜଣ ଯାକ ଖାରଜ କରିଦେଇଛନ୍ତି, କ୍ଷମା ଆବେଦନ ବି ତାଙ୍କୁ ମିଳିନି, ସୁପ୍ରିମକୋର୍ଟରେ ବି ଖାରଜ କରାଯାଇଛି, ତେଣୁ କାଲି ହିଁ ଡିସିସନ୍ ନିଆହେଇଛି ଫାଶୀ ଦିଆଯିବ ବୋଲି। ବଟ୍ ଏପର୍ଯ୍ୟନ୍ତ ପବନ ଯିଏ ଅଛି ତ ତା ଭିତରେ ଦୋଷୀ ଯିଏ ପବନ ତାର ବି ମାନେ ସିଏ ଏପର୍ଯ୍ୟନ୍ତ ଆବେଦନ କରିନି, ବଟ୍ ଆ ଭିତରେ ବି ଡିସିସନ୍ ହେଇସାରିଛି କାଲି ଫାଶୀ ହେବା ପାଇଁ। ବଟ୍ ଆ ପୂର୍ବରୁ ମୁଁ ଗୋଟେ କଥା କହିବି, ଅକ୍ଷୟ ଯିଏ ଅଛନ୍ତି ଯିଏ ମ୍ୟାରିଡ୍ ପର୍ସନ୍ ଅଛନ୍ତି ତାଙ୍କ ସ୍ତ୍ରୀଙ୍କ କଥା କହିବି, ତାଙ୍କର ବି ଛୋଟ ପିଲା ଅଛି ତ ବହୁତ ନ୍ୟୁଜ୍ରେ ଆସୁଥିଲା, ପୂର୍ବରୁ ବି ଅପଲୋଡ଼ ହେଇଛି ଭିଡ଼ିଓ, ତ ସିଏ ବହୁତ ଟାଇମ୍ ହିଁ କିଛି ଦିନ ହେବ ତାଙ୍କ ସ୍ତ୍ରୀଙ୍କ ସହିତ କଥା ହେଉଥିଲେ, ଭେଟିବା ପାଇଁ ତ ଜେଲ୍ରେ ଭେଟିବା ପାଇଁ ଟାଇମ୍ ଦିଆଯାଏନି, ସପ୍ତାହର ଥରେ ଭେଟିପାରିବ, ବଟ୍ କଥା ହେଇପାରିବ, ସିଏ କଥା ହେଉଥିଲେ ଫୋନ୍ରେ ଅଧିକା ଟାଇମ୍ ତାଙ୍କ ସ୍ତ୍ରୀଙ୍କ ସହିତ କଥା ହେଉଥିଲେ, ତ ସିଏ ଆଜି ଶେଷ କଥା ହିଁ ହେଇଛନ୍ତି ଯାହା ଅପଡ଼େଟ୍ ଅଛି। ତ ସିଏ କହିଛନ୍ତି ଯେ ତ କାଲି ପରେ ଯଦି ତାଙ୍କର କିଛି ହେଲା ତାପରେ ନିଶ୍ଚିତ ଭାବରେ ତାଙ୍କ ସ୍ତ୍ରୀକୁ ସେ ପ୍ରସ୍ତାବ ଦେଇଛନ୍ତି ଯେ ଅଲଗା କୁଆଡ଼େ ମ୍ୟାରେଜ୍ କରିକି ରହିବା ପାଇଁ, କାରଣ ବହୁତ ଦିନ ବାକି ଜୀବନ ପଡ଼ିଛି, ବହୁତ ଲଙ୍ଗ୍ ଜୀବନ ପଡ଼ିଛି, ତ ଛୋଟ ପିଲାଟିଏ ବି ଅଛି, ତାଙ୍କ ସ୍ତ୍ରୀଙ୍କର ବି ସେମିତି ବେଶୀ ଏଜ୍ ବି ହେଇନି, ତେଣୁ ଏକା ନ ରହି ନିଶ୍ଚିତ ଭାବରେ ଜୀବନସାଥୀ ଖୋଜିବା ପାଇଁ ସେ ତାକୁ କହିଛନ୍ତି ତାଙ୍କ ସ୍ତ୍ରୀକୁ। ତ ଏହାର ଉତ୍ତରରେ ତାଙ୍କ ସ୍ତ୍ରୀ କିନ୍ତୁ ବହୁତ ଚୁପ୍ ରହିଛନ୍ତି ଆଉ ଖାଲି କାନ୍ଦିଛନ୍ତି, ସେ କୌଣସି ପ୍ରକାର ଉତ୍ତର ଦେଇନାହାନ୍ତି, ସେ କେବଳ ହିଁ କାନ୍ଦିଛନ୍ତି ଆଉ ତୁମେ ଫେରି ଆସ ବୋଲି ସିଏ ହିଁ କେବଳ ହିଁ କହୁଛନ୍ତି, ଆ ଛଡ଼ା ଆଉ ସେ କିଛି ବି କହିନାହାନ୍ତି। ତ ନିଶ୍ଚିତ ଭାବରେ କାଲି କ'ଣ ହେବ ସେଇଟା ସମସ୍ତଙ୍କୁ ଦେଖାଯିବ, ଦେଖ କାଲି ପରେ କ'ଣ ହେଉଛି ସେଇଟା ତାଙ୍କ ସ୍ତ୍ରୀ ତାପରେ ଡିସିସନ୍ ନେବେ, ସେଇଟା ତାଙ୍କ ପର୍ସନାଲ୍ କଥା। ବଟ୍ ବର୍ତ୍ତମାନ ସବୁ ପ୍ରକାର ବାତାବରଣ ବହୁତ ଦୁଃଖମୟ ଅଛି, ତାଙ୍କ ଫ୍ୟାମିଲି କ'ଣ ତ ଏଠି ଅକ୍ଷୟ କ'ଣ, ଏ ଅକ୍ଷୟଙ୍କୁ ଛାଡ଼ିଦେଲେ ଅଲଗା ତିନି ଜଣ ଦୋଷୀ ଯିଏ ଅଛନ୍ତି ତ ସିଏ ବି ଗୋଟେ ପ୍ରକାର ଖାଇବା ପିଇବା ଛାଡ଼ିଦେଲେଣି, ସବୁ ପ୍ରକାର ଜେଲ୍ର ଯାହା ସବୁ ପ୍ରୋସେସ୍ ଥାଏ ସିଏ ବି ଷ୍ଟାର୍ଟ ହେଇଗଲାଣି କାଲି ପାଇଁ। ତ ବେଶୀ ବର୍ତ୍ତମାନ ଅକ୍ଷୟଙ୍କ ସ୍ତ୍ରୀଙ୍କର ମନ ଦୁଃଖ ବହୁତ ପ୍ରକାର ଅଛି, କାରଣ ନିଶ୍ଚିତ ଭାବରେ ସିଏ ତାଙ୍କ ସ୍ୱାମୀଙ୍କୁ ହରେଇବେ, ତ ତାଙ୍କର ବି ଗୋଟେ ଛୋଟ ପିଲା, କାରଣ ସିଏ ଏତେ ଛୋଟ ପିଲାଟାକୁ ନେଇକି ଏତେ ଲାଇଫ୍ ସାରା କେମିତି ବଞ୍ଚିବେ, ତ ବହୁତ କଥା ଭାବିଛନ୍ତି ଯେ ରାଷ୍ଟ୍ରପତିକୁ ଆ ପୂର୍ବରୁ ବି ସିଏ ବି ଆବେଦନ କରିଥିଲେ ସ୍ୱାମୀକୁ ଛାଡ଼ ବୋଲି, ବଟ୍ କୌଣସି ତାଙ୍କୁ କ୍ଷମା ଦିଆଯାଇନି, କାରଣ ଅକ୍ଷୟ ଯିଏ ସେମିତି କାମ କରିଛନ୍ତି ସେ କ୍ଷମାର ଯୋଗ୍ୟ ବି ନୁହଁ, ନିଶ୍ଚିତ ଭାବରେ ତାଙ୍କୁ ଫାଶୀ ଦରକାର। ତ ଆପଣଙ୍କର ମତ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ରହୁଛି, ନମସ୍କାର।